ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଦର୍ଶକ ବନ୍ଧୁ, ମଣିଷ ଜୀବନଟା ପାଣି ଫୋଟକା। ନିଶ୍ୱାସକୁ ଆଦୌ ବିଶ୍ୱାସ ନାହିଁ, କେତେବେଳେ ବନ୍ଦ ହୋଇଯିବ, ସବୁ ଖେଳ ସରିଯିବ। ମୋର କହୁଥିବା ଲୋକଟି କ୍ଷଣକ ଭିତରେ ପାଉଁଶ ହୋଇଯିବ। ଯେଉଁ ଆତ୍ମୀୟ ସୁଜନ ପ୍ରିୟ ଅତି ନିଜର ବୋଲି ଯାହାକୁ ସେ ଭାବୁଥିଲା, ସେ କେବଳ ମଶାଣି ପର୍ଯ୍ୟନ୍ତ ଯିବେ, କେଇଟା ଦିନ ପରେ ମଧ୍ୟ ଭୁଲିଯିବେ। ମଣିଷ କହୁଛି, ଘର ମୁଁ କରିଛି, ଧନ ମୁଁ ରଖିଛି, ଗାଡ଼ି ମୁଁ କିଣିଛି, ବଙ୍ଗଳା କିଣିଛି, ଏସବୁ ମୋର। ଘର ଗାଡ଼ି ଧନ ବଙ୍ଗଳା କହୁନି, ମଣିଷ କରିଛି ମୁଁ ତାହାର। ଯାହାର କୃପାରୁ ଏ ସଂସାରରେ ଜନ୍ମ ହୋଇଛି, ହେଲେ ତା କଥା ତାର ଆଦୌ ମନରେ ନାହିଁ। ଏ ମଣିଷ ସୁଖରେ ମଜେ, ଭଗବାନଙ୍କୁ ଦୁଃଖରେ ଖୋଜେ। ହେଲେ ଡର କାହାକୁ ନା ଭୟ କାହାକୁ? ସାଆନ୍ତେ ଅଛନ୍ତି ଚୁହୁ ବାହାକୁ। ଥରେ କାଳିଆ ସାଆନ୍ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଦପଦ୍ମରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିଦିଅନ୍ତୁ ନା, ଦେଖିବେ ସବୁ ଠିକ୍ ହୋଇଯିବ।